ଜଙ୍ଗଲରେ ଛୋଟ ମୂଷାଟିଏ ରହୁଥିଲା। ସିଏ ଜଙ୍ଗଲର ଅନ୍ୟ ବଡ଼ ବଡ଼ ଜୀବମାନଙ୍କ ସହିତ ସଦାବେଳେ ଲାଗେ ଏବଂ ସେଥିରେ ସେ ଆନନ୍ଦ ପାଉଥିଲା। ଏବଂ ଜଙ୍ଗଲର ବଡ଼ ବଡ଼ ଜୀବମାନେ ମଧ୍ୟ ତା ସହିତ ଗେଲବସର ହୁଅନ୍ତି। ଗେଲବସର ହେଇ ଯିଏ ଯାହା ରାସ୍ତାରେ ସେମାନେ ଚାଲିଯାଆନ୍ତି। ଏମିତି ପ୍ରତ୍ୟେକ ଦିନ ସେ ଯେଉଁ ଜୀବ ଦେଖା ମିଳେ ତା ସହିତ ସେ ମଜା ମଜଲିସ୍ କରେ ଆଉ ନିଜେ ଆନନ୍ଦ ପାଏ। ତା ସହିତ ଅନ୍ୟ ଜୀବମାନେ ମଧ୍ୟ ତାକୁ ବହୁତ ଭଲ ପାଉଥିଲେ। ଏମିତି ତାଙ୍କ ସହିତ ଗେଲବସର ହୁଅନ୍ତି। ଗେଲବସର ହୋଇ ସମସ୍ତେ ଜୀବ ଯିଏ ଯାହା ରାସ୍ତାରେ ଚାଲି ଯାଆନ୍ତି। ଏମିତି ସେ ବହୁତ ଦିନ ଜଙ୍ଗଲର ଅନ୍ୟ ଜୀବମାନଙ୍କ ସହିତ ଲାଗି ନିଜର ଜୀବନ ଅତିବାହିତ କରୁଥିଲା। ଦିନେ ଗୋଟିଏ ସିଂହଟେ ତାର ଘର ନିକଟରେ ଥିବା ଏକ ଗଛ ମୂଳେ ଆସି ଶୋଇଥିଲା। ସେଦିନ ମୂଷା ଭାବିଲା, ଚାଲ ଆଜି ଜଙ୍ଗଲର ମହାରାଜକୁ ଟିକେ ମଜା କରିବା। ଏହା ଭାବି ସେ ସିଂହ ପାଖକୁ ଦୌଡ଼ି ଆସିଲା ଏବଂ ଦୌଡ଼ି ଆସି ମଜା ମଜଲିସ୍ କଲା। ଏ ମଜା ମଜଲିସ୍ କରୁ ହଠାତ୍ ସିଂହର ନିଦ ଭାଙ୍ଗି ଯାଇଛି। ନିଦ ଭାଙ୍ଗିକି ସେ ଗର୍ଜନ କରିଛି। ଗର୍ଜନ ଶୁଣି ମୂଷା ଦୌଡ଼ି ପଳେଇବାକୁ ଉଦ୍ୟମ କରୁଥିବା ସମୟରେ ସିଂହ ତାକୁ ଡାକି ତାକୁ ପାଖରେ କହିଛି, କହିଲେ, ହେ ମୂଷା ମହାରାଜ, ତୁମେ ତ ଏତେ ଛୋଟ ଜୀବଟି, ତୁମେ କ'ଣ ପାଇଁ ମୋ ସହିତ ଲାଗୁଛ? ମୁଁ ଯଦି ତୁମକୁ ଖାଇଦେବି ତେବେ ମୋର କିଛି ବି ଲାଭ ହେବନି। ଏହା କହି ସିଂହ ନିଜ ରାସ୍ତାରେ ଚାଲିଗଲା। ଏବଂ ମୂଷା ମଧ୍ୟ ଭାବିଲା, ଯାହା ହଉ ସିଂହ ମହାରାଜ ମୋତେ ଆଜି ଛାଡ଼ି ଦେଇଛନ୍ତି। ଏହା ଭାବି ସେ ମଧ୍ୟ ପଣ କଲା ଯେ ମୁଁ ଦିନେ ନିଶ୍ଚୟ ସିଂହ ମହାରାଜକୁ ତାର ବିପଦରୁ ରକ୍ଷା କରିବି। ଏହା ଭାବି ସେ ନିଜ ଘରକୁ ସେ ଚାଲିଗଲା। ଏମିତି ବହୁତ ଦିନ ଗଲା ପରେ ଜଣେ ଶିକାରୀ ଗୋଟିଏ ଜନ୍ତାଟେ ଆଣି ମୂଷାର ଘର ପାଖରେ ବସେଇଲା ଏବଂ ଶିକାରୀ ଲୁଚି ଗଲା। ଠିକ୍ ସେହି ସମୟରେ ସିଂହଟି ସେହି ମୂଷା ଘର ଦେଇ ଯାଉଥିବା ସମୟରେ ହଠାତ୍ ସେ ଜନ୍ତାରେ ପଡ଼ିଗଲା। ଜନ୍ତାରେ ପଡ଼ିଯାଇ ସିଂହ ଗର୍ଜନ କରି ଜଙ୍ଗଲ ସାରା କମ୍ପେଇ ଦେଉଥିଲା। ଏହା ମୂଷା ଶୁଣିପାଇଲା। ମୂଷା ଶୁଣିପାଇ ସଙ୍ଗେ ସଙ୍ଗେ ସିଂହ ପାଖକୁ ଦୌଡ଼ି ଆସି ଦେଖିଲା ଯେ ସିଂହ ଜନ୍ତାରେ ପଡ଼ିଛି। ମୂଷା କାଳ ବିଳମ୍ବ ନ କରି ସେ ଜନ୍ତାକୁ କାଟିବାକୁ ଆରମ୍ଭ କଲା ଏବଂ ଅଳ୍ପ କିଛି ସମୟ ମଧ୍ୟରେ ଜନ୍ତାକୁ ସେ କାଟିଦେଲା। କାଟିକି ସିଂହକୁ ପିଞ୍ଜରା ମୁକ୍ତ କଲା। ଏହା ଦେଖି ସିଂହ ଖୁସି ହେଇଗଲା। ଖୁସି ହେଇ ମୂଷାକୁ କହିଲା, ତୁ ଛୋଟ ଜୀବଟିଏ ହେଇଥାଇପାରୁ, କିନ୍ତୁ ତୁ ଆଜି ଏତେ ବଡ଼ ଜୀବଟିର ଜୀବନ ରକ୍ଷା କରିଛୁ। ତୁ ହିଁ ମୋର ପ୍ରକୃତ ବନ୍ଧୁ। ଏବଂ କହିଲା, ମନେ ରଖ, ତୁ ଯେବେ ଅସୁବିଧାରେ ପଡ଼ିବୁ ବା ଅନ୍ୟ କୌଣସି ଜୀବ ତୋତେ ହଇରାଣ ହରକତ କରିବେ, ତୁ ମୋତେ ସଙ୍ଗେ ସଙ୍ଗେ ଡାକିବୁ, ମୁଁ ତୋତେ ରକ୍ଷା କରିବି। ଏହା କହି ସିଂହ ଜଙ୍ଗଲ ଭିତରକୁ ପଳେଇଗଲା। ସେହି ଦିନଠୁ ମୂଷା ନିର୍ଭୟରେ ଜଙ୍ଗଲରେ ବିଚରଣ କରେ ଏବଂ ଖୁସିରେ ଜୀବନ ଅତିବାହିତ କରେ। ସାଙ୍ଗମାନେ, ଏମିତି ସୁନ୍ଦର କାର୍ଟୁନ୍ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ପ୍ରତ୍ୟେକ ଦିନ ସନ୍ଧ୍ୟା 7ଟା ବେଳେ ଏଇ କାର୍ଟୁନ୍ ଓଡ଼ିଶା ଚ୍ୟାନେଲରେ ଆସିବି। ଧନ୍ୟବାଦ ବନ୍ଧୁମାନେ।